ଆଜ୍ଞା, ଭାଙ୍ଗିଯିବ ବିଜୁ ଜନତା ଦଳ, ଏକାଠି ହେଲେଣି ଯୁବ ନେତା। ଭାଙ୍ଗିଯିବ ବିଜୁ ଜନତା ଦଳ, ଏକାଠି ହେଲେଣି ବରିଷ୍ଠ ନେତା। ଆପଣ ଏଇଭଳି କିଛି ଖବର ଆମର ଓଡ଼ିଶା ଗଣମାଧ୍ୟମରେ ଆପଣ ଦେଖୁଥିବେ। ଓଡ଼ିଶାର ଗଣମାଧ୍ୟମ ବିଜୁ ଜନତା ଦଳର ନେତାମାନଙ୍କୁ ପିଛା କରିକି, ତାଙ୍କ ସୋସିଆଲ ମିଡ଼ିଆ ହ୍ୟାଣ୍ଡେଲକୁ ଚେକ୍ କରିକି ଆଜ୍ଞା ଆପଣମାନଙ୍କ ପାଖରେ ପ୍ରମାଣ ଥୋଇ ଦେଉଛି ଯେ ଆଜ୍ଞା ବିଜୁ ଜନତା ଦଳ କୌଣସି ନା କୌଣସି ଉପାୟରେ ଭାଙ୍ଗିଯିବ। କାରଣ ଯୁବ ନେତୃତ୍ୱ ମାନେ ଆଜ୍ଞା ଏକାଠି ହେଲେଣି, ଏକାଠି ବସିକି ଖାଇଲେଣି, ପ୍ଲାନିଂ କୁଆଡ଼େ କରୁଛନ୍ତି। ଏଇ ବିସ୍କୁଟ ମିଡ଼ିଆ, ଏଇ ପାଦ ଚଟା ମିଡ଼ିଆ ଆଜ୍ଞା କିଛି ଦିନ ତଳେ ବଜାଉଥିଲା, ବିଜୁ ଜନତା ଦଳର ଦୁଇଟି ନେତାଙ୍କର ମନ୍ତବ୍ୟ ଆଜ୍ଞା ଅଲଗା ଅଲଗା ଥିଲା, ଭାଙ୍ଗିଯିବ ବିଜୁ ଜନତା ଦଳ। ଏଇ ପାଦଚଟା ମିଡ଼ିଆ ଆଜ୍ଞା ବଜାଉଥିଲା, କୁଆଡ଼େ ବିଜେଡ଼ିର ବରିଷ୍ଠ ନେତାମାନେ ନିଜ ନିଜ ଭିତରେ କଥାବାର୍ତ୍ତା ହେଉନାହାନ୍ତି, ଭାଙ୍ଗିଯିବ ବିଜୁ ଜନତା ଦଳ। ଏବେ ଆଜ୍ଞା ବଜାଉଛି, ଏକାଠି ହେଲେଣି ଯୁବ ନେତା, ଭାଙ୍ଗିଯିବ ବିଜୁ ଜନତା ଦଳ। ଏହାର ସତତାଟା କ'ଣ ଆପଣମାନେ ଜାଣିବା ଦରକାର। ଆପଣମାନେ ଥରେ କୁହନ୍ତୁ, ବିଜୁ ଜନତା ଦଳର ନେତାମାନେ ପ୍ରକୃତରେ କରିବେ କ'ଣ? ଏମାନେ କହିବା କଥା, ଯଦି ଏମାନେ ପରସ୍ପରକୁ ନ ନେଲେ ଆଜ୍ଞା ଦଳ ଭାଙ୍ଗିଯିବ। କେଉଁ ମିଡ଼ିଆ କହୁଛି? ପାଦ ଚଟା ମିଡ଼ିଆ। ପାଦ ଚଟା ମିଡ଼ିଆ କହୁଛି ଯେ ଆଜ୍ଞା ଯଦି ବିଜୁ ଜନତା ଦଳର ଦୁଇଟି ନେତା ଯଦି ନିଜକୁ ଅନେଇଲେନି, ହସିଲେନି, କୁଣ୍ଢାକୁଣ୍ଡି ହେଲେନି, ଆଜ୍ଞା ବିଜୁ ଜନତା ଦଳ ଭାଙ୍ଗିଯିବ। ଯଦି ଦୁଇଟା ନେତା କୁଣ୍ଢାକୁଣ୍ଡି ହେଇଯାଉଛନ୍ତି ଆଜ୍ଞା, କୋଳାକୋଳି ହେଇଯାଉଛନ୍ତି ଆଜ୍ଞା, ତାହେଲେ ଆଜ୍ଞା ଏମାନେ ପ୍ଲାନିଂ କରିଦେଲେଣି, ନବୀନ ବାବୁଙ୍କ ହାତ ଛାଡ଼ି ଆଜ୍ଞା ପଳେଇବେ। ଏ କଥା ମଧ୍ୟ କହୁଛି। ଯଦି ବାଟରେ କିଏ ଦେଖା ହେଲା, ହର୍ନ ମାରିଲେନି, ତଥାପି ଆଜ୍ଞା ମିଡ଼ିଆ ବଜେଇବ, ଆଜ୍ଞା ବା ନିଜକୁ ଦେଖିକି ହର୍ନ ବି ମାରୁନାହାନ୍ତି, ଦଳ ବା ଭାଙ୍ଗିଯିବ। ଏସବୁ କଥା ଭିତରେ ଆପଣ ଭାବୁଥିବେ, ପ୍ରକୃତରେ ବିଜୁ ଜନତା ଦଳର ନେତାମାନେ କରିବେ କ'ଣ? ଆଜ୍ଞା ମିଶିଲେ ଭାଙ୍ଗିଯିବ ଦଳ, ବସିଲେ ଭାଙ୍ଗିଯିବ ଦଳ, ଖାଇଲେ ଭାଙ୍ଗିଯିବ ଦଳ, ନାଚିଲେ ଭାଙ୍ଗିଯିବ ଦଳ, ଶୋଇଲେ ଭାଙ୍ଗିଯିବ ଦଳ, କଥା ନହେଲେ ଭାଙ୍ଗିଯିବ ଦଳ। ପ୍ରକୃତରେ ବିଜୁ ଜନତା ଦଳର ନେତା କରିବେ କ'ଣ? ଆର ଉତ୍ତର କିଏ ଦେବ? ସମସ୍ତଙ୍କ ପାଖରେ ତ ଆଜ୍ଞା ହେଲିକପ୍ଟର ନାହିଁ। ହେଲିକପ୍ଟର ପଣ୍ଡାଙ୍କ ଭଳି ଆଜ୍ଞା ଘିରି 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 ଆକାଶ ମାର୍ଗରେ ହେବେ, କେନ୍ଦ୍ରାପଡ଼ାବାସୀଙ୍କୁ ଧୋକା ଦେବେ, ନିଜର କମ୍ପାନୀଟାକୁ ନେଇ କେନ୍ଦ୍ରାପଡ଼ାରେ ନ କରିକି ଆଜ୍ଞା ବାହାର ଜିଲ୍ଲାରେ କରିବେ, ରାୟଗଡ଼ାରେ କରିବେ, ଏଇଭଳି ଦୋଗଲା ନେତା ତ ଆଜ୍ଞା ବିଜୁ ଜନତା ଦଳରେ ନାହାନ୍ତି। ସେମାନେ ନିଜେ କେଉଁଠି ଗୋଟେ ବସିଲେ, ଖାଇଲେ, ପିଇଲେ, କ'ଣ କଲେ, ମୌଜ ମଜଲିସ କଲେ, ନୂଆ ବର୍ଷ ଥିଲା, ଭୋଜି ହେଇଥିବ। ସେମାନଙ୍କର ବାପା ରାଜନୀତିରେ ଥିଲେ, ତାଙ୍କ ତାଙ୍କ ଭିତରେ ଅନେକ ସମ୍ପର୍କ ଅଛି। ଆଜ୍ଞା ଆପଣ ଦେଖିଥିବେ, ରାଜନୈତିକ ପରିବାରରେ ଆମର ଲୋକାଲିଟିରେ ଆମେ ଦେଖିଛୁ ବଡ଼ ଭାଇ, ସାନ ଭାଇ, କିନ୍ତୁ ରାଜନୀତିରେ ଯଦି ଦୁଇ ଜଣ ବରିଷ୍ଠ ନେତାଙ୍କର ପୁଅ, ସେମାନେ କାହାର ବୟସ ଉଣା ଅଧିକ ହେଇଥାଇପାରେ, କିନ୍ତୁ ସେମାନେ ସାଙ୍ଗ ଭଳିଆ ଚଳନ୍ତି, ଆପଣ ଦେଖିଥିବେ। କାରଣ ସେମାନେ ତାଙ୍କ ବାପା ନେତା, ସିଏ ମଧ୍ୟ ଆସିକି ନେତା ହେଲେ। ସେମାନେ କେଉଁଠି ବସିକି ଖାଇଦେଲେ, ପିଇଦେଲେ, ଛିଙ୍କିଦେଲେ, ଆଜ୍ଞା ଏଇ ଯେଉଁ ଗୋଦି ମିଡ଼ିଆ ରହିଲା, ପାଦ ଚାଟୁଥିବା ମିଡ଼ିଆ ରହିଲା, ଆଜ୍ଞା ଏମାନେ ବଜେଇବେ ବିଜୁ ଜନତା ଦଳ ଭାଙ୍ଗିଯିବ। ଏଇଟା କେଉଁଠି ନା କେଉଁଠି ଗୋଟେ ହାସ୍ୟାସ୍ପଦ କଥା। ଓଡ଼ିଶା ମିଡ଼ିଆ ପାଖରେ ଖବର ନାହିଁ, ଚାଷୀ କତିକି ଯାଇପାରୁନାହାନ୍ତି ଆଜ୍ଞା, ରେପ୍ ହେଇଗଲେ ଖବର ପ୍ରସାରଣ କରୁନାହାନ୍ତି ଆଜ୍ଞା, କିଏ ମାଡ଼ ଖାଉଛି କାହା ପିଏସ୍ଓ ଆଜ୍ଞା ଖବର ପ୍ରସାରଣ କରିପାରୁନାହାନ୍ତି। ଏଇଭଳି ଢଙ୍ଗରେ ପାହାଡ଼ ଚୋରି ହେଉଛି ଆଜ୍ଞା, ଖବର ପ୍ରସାରଣ କରିପାରୁନାହାନ୍ତି। ରାତାରାତି ଆଜ୍ଞା ଧର୍ମଶାଳା ପାହାଡ଼ ଚୋରି ହେଇଯାଉଛି। ଆମର ଯଦି ଦେଖିବା, ବଡ଼ଚଣା ପାହାଡ଼ ଚୋରି ହେଇଯାଉଛି। ରାସ୍ତାରେ ଆଜ୍ଞା ପିଚୁ ଢାଳିଛନ୍ତି ଆଜ୍ଞା, ପିଚୁ ରାସ୍ତା କରୁଛନ୍ତି ଆଜ୍ଞା, ଗୋଡ଼ ଘଷିଦେଲେ ସେଠି ଆଜ୍ଞା ଗୋଡ଼ି ଉଠି ଯାଉଛି। ସେ ଖବର ଆଜ୍ଞା ଏ ଗୋଦି ମିଡ଼ିଆ ଆଖିକୁ ଦେଖାଯିବନି। କେବଳ ଦେଖାଯିବ କେଉଁଠି ଆଜ୍ଞା ମିଶିକି ଖାଇଲେ ବିଜୁ ଜନତା ଦଳର ନେତା, ସେମାନେ ଆଜ୍ଞା ଦଳ ଭାଙ୍ଗିଦେବେ। ଆଉ ପ୍ରକୃତରେ ସେ ଯେଉଁ ଓଟିଭି, ଅର୍ଗସ୍, କନକ ନ୍ୟୁଜ୍ ଆଉ ଏ ଯେଉଁ ଫୋକସ୍ ପ୍ଲସ୍, ଓଡ଼ିଶା ରିପୋର୍ଟର, ଏମାନେ କହିବା ଦରକାର, ପ୍ରକୃତରେ ବିଜୁ ଜନତା ଦଳର ନେତାମାନେ କରିବେ କ'ଣ? ତମେ ଏକାଠି ମିଶିବେନି, ଏକାଠି ଖାଇବେନି, ଏକାଠି ବୁଲିବେନି ଆଜ୍ଞା, ମେଳି କରିବେନି, କେଉଁଠି ବସିକି କିଛି କରିବେନି, ନିଜ ଘରେ ଆଜ୍ଞା ଆଜ୍ଞା ଆପଣଙ୍କ ଭଳିଆ ବସିକି ଝାଞ୍ଜ ପିଟିବେ ଆଜ୍ଞା ପର ବିରୁଦ୍ଧରେ। ପର ବିରୁଦ୍ଧରେ କହିଲେ ଆପଣଙ୍କର ଆଜ୍ଞା ପକେଟ ଗରମ ହୁଏ, ଆପଣଙ୍କ ନେତାଙ୍କୁ ବାବାଇ ମିଳେ କେନ୍ଦ୍ରରେ। ଆପଣଙ୍କ ନେତା ପରା ଜଣେ ଟ୍ୟାକ୍ସ ଚୋରି ଲୋକ ଆଜ୍ଞା, ମନି ଲଣ୍ଡରିଂ କରୁଥିଲେ। ଏସବୁ ବିଷୟରେ ଆପଣ ଭାବିବା ଦରକାର, ତାପରେ ଖବର ପ୍ରସାରଣ କରିବା ଦରକାର। ଆମେ ତ ତାକୁ ଅସମ୍ମାନିତ କରୁନୁ, ସେ କାହିଁକି ଏତେ ତଳକୁ ଯାଇକି ଖବର ପ୍ରସାରଣ କରୁଛନ୍ତି, ଏଇଟା ଆପଣମାନେ କହିପାରିବେ, ଆମେ କହିପାରିବୁନୁ। ଓଡ଼ିଶାବାସୀ ତାର ଜବାବ ଦେବେ। କିନ୍ତୁ ମୁଁ ମିଡ଼ିଆ ବାଲାଙ୍କୁ ଅନୁରୋଧ କରିବି, ଆପଣ ପ୍ରକୃତରେ କୁହନ୍ତୁ, ବିଜୁ ଜନତା ଦଳର ଯେଉଁ ଯୁବ ନେତୃତ୍ୱ ରହିଲେ, ସେମାନେ ମିଶିକି ରହିବେ ନା ଅଲଗା ରହିବେ? ମିଡ଼ିଆ ଏଇଟା କହିଦେଉ, ତାପରେ ଆଜ୍ଞା ତାଙ୍କ ଉପରେ ଡିପେଣ୍ଡ କରିବ ସେମାନେ ସେଟାକୁ ମାନିବେ ନା ମାନିବେନି। ରହିଲି, ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।